ଖୋଲିଲା ପାଣି ବନ୍ଦ କରିଦିଅ ବେଟା। ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 12 ହେଉଛି ସୋମବାର, ଏଠି ମୁଁ ପୁଅ ବ୍ରଶ କରୁଛି। ହଁ ଗୁଡ୍ ବଏ, ଦରକାର ହେଲେ ଖୋଲିବ ହେଲା, ଖାଲି ସେମିତି ଖୋଲିବନି, ଭଲସେ କର। ମୁଁ କେମିତି ଶିଖେଇଥିଲି, ତୁ କରିପାରୁନୁ ଆଉ। ହଉ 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 କର, ଯେମିତି ଆସୁଛୁ କର। କାଜୁ ତ ସରି ଯାଇଛି ବେଟା, କାଜୁ ତ ନାହିଁ। କାଜୁ ଅଛି କୋଉଠି? ବାବା ରଖିଛନ୍ତି। ଓ ହଉ, ଖାଇବୁ ନା ସୁଜି ଗୁମା? ଖାଇବୁନି? ଆଉ ଛତୁଆ ଖାଇଦେବୁ? ଆଉ ବିସ୍କୁଟ? ଆଉ କଣ ଖାଇବୁ? ତୁ କଣ ଖାଇବୁ? କଣ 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 ଖାଇବୁ? ଆଉ ମୁଁ ତ ବୁଝିପାରୁନି ତୁ କଣ କହୁଛୁ। ବାଟ ଗିଲ ମାନେ? ହଉ ହଉ ସରି ସରି, ହଉ ସରି ସରି, ମୁଁ ଏଥର ବୁଝିଯିବି। ତୁ କଣ କହୁଛୁ, କଣ କଣ କହିଲୁ? କହ, ବାଦାମ ଖାଇବୁ? ବାଦାମ ଗିଲ ମାନେ କଣ? ଗିଲ ନାହିଁ, ଆଉ କୋଉଟା? ଓ ଆଦାମ ମାନେ ବାଦାମ। ଆଚ୍ଛା, ଆଉ ଯୋଉ ଗିଲ କହିଲୁ ସେଇଟା କୋଉଟା? ଗିଲ ନାହିଁ, ସେଇଟା ଭୁଲରେ କହିଦେଲୁ। ଶୁଣ ଶୁଣ, ହଁ ପ୍ଲିଜ ଯେ ଶୁଣ, ମୁଁ କଣ ବ୍ରେଡ୍ ଖାଇଦେବୁ, ବ୍ରେଡ୍ ଆଉ ଦହି ଅଛି, ଖାଇବୁ? ୱା ଗୁଡ୍ ମର୍ଣ୍ଣିଂ, ହସି ଦିଅ ଟିକେ, ହସି ଦିଅ। ଆଜି ଆମ ଘରୁ କେତେ ବଢିଆ ଫୁଲ ଆସିଲା, ଆଜି ଏଇ ଫୁଲ ଭଜା ହବ, ବୋଇତାଳୁ ଫୁଲ ମାନେ କଖା ଫୁଲ, ଆଜି ପିଠଉ ଭଜା ହବ, ବହୁତ ବଢିଆ ଲାଗିବ। ଆଜି ଗରମ ପାଣି ମିଶେଇ ଦେବି ବେଟା, ଆଉ ବୁଝିଲୁ? ପୁଣି ତାପରେ ଛି ଛି କରିବୁ, କାଲି କେମିତି ଛିଁ ଛିଁ କରୁଥିଲୁ। ତୁ ତ ନଟି ବହି ହେଇଗଲୁଣୁ, ମାମା କଥା ଜମା ଶୁଣୁନୁ। ହଁ ତୁ ତୁ ଏକ ନମ୍ବର ନଟି ବହି ହେଇଗଲୁଣୁ, ମାମା କଥା ଶୁଣୁନୁ। ତୁ ଖାଉଛି, ଆଉ ବଡ଼ ପୁଅର ଏକ୍ଜାମ ଷ୍ଟାର୍ଟ ହେଇଯାଇଛି ଇଂଲିଶ। ମୁଁ କଦଳୀ ମଞ୍ଜା ବି ପିଠଉ ଭଜା ବନେଇବି, ଆଉ ବୋଇତାଳୁ ଫୁଲ ପିଠଉ ଭଜା ବନେଇବି। ସେଠି ବସିଛି, ଆଉ ଜହ୍ନି ବି ଭଜା କରିବି। ସାର ଅଛନ୍ତି, ତାକୁ ପାଟି କରିବେ, ଭାଇକୁ କହିବେ କି ଏ କାଇଁ ଭଲସେ ଲେଖିନୁ, ତୁ କିଛି ବି ବୁଝୁନୁ, ଯାଇକି ଭାଇ ସହିତ ଲାଗୁଛୁ, ଭାଇକି ମାରୁଛୁ, ଭାଇ ପୁରା ପାଠ ପଢୁଛୁ ବେଟା। ଚାଲ ତୁ ପାଠ ପଢ଼ିଦେବୁ, ଚାଲେ ଆସେ ଆ। ତୁମର ଗୁଡ୍ ବଏ ନା? ହଁ ସେ ମୋର ଗୁଡ୍ ବଏ, ସେ ପାଠ ପଢିବ କେତେ ବଢିଆ। ଖାଲି ଖାଲି 1-2, ଆଉ ତ କିଛି ଆସୁନି ମୋ ଧନକୁ, ଖାଲି 1-2 କହିବ। ତାପରେ ହଁ ୱାନ୍ ଟୁ ଥ୍ରୀ, ତାପରେ 1-2 ନାଇଁ। ଆଉ ଭାଇକୁ ଡିଷ୍ଟର୍ବ କରିବୁନି ହେଲା, ଭାଇ ପାଠ ପଢୁଛି ନା, ତାର ଏକ୍ଜାମ ଦଉଛି। ମୁଁ 1-2 କହିବି, ମତେ ତ ଆସୁଛି 1-2, ତତେ ହିଁ ଆସୁନି। କହ, ହଁ ମୁଁ ଦେବି ମୋବାଇଲ ଦରକାର ତତେ, ତୁ ମୋବାଇଲରେ କଣ ଦେଖିବୁ? କଣ ଦେଖିବୁ? ୟୁଟ୍ୟୁବ ଦେଖିବୁ? ଶୁଣ, ମୋର ମୋବାଇଲ ଖରାପ ହେଇଯାଇଛି, ମୋର ୟୁଟ୍ୟୁବ ଆସୁନି ଜମା। ତୋ ଗାଧେଇକି ଆସିକି କହିବ ମତେ ଏମିତି କୁନି ଛୁଆ କରିଦେ, ଛୁଆ କରିଦେଲା ପରେ ଏମିତି କାନ୍ଦିବ। ମାମୁ ମୋବାଇଲ ଦଉନି, ତୁ କଣ କରିବୁ କି? ତାକୁ କିଏ ମୋବାଇଲ ଦଉନ, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସିଛ, ଆଉ ସିଏ କଣ କରିବ? ସେଇଥିପାଇଁ ସିଏ ତାର ଟିକେ ମନ ଦୁଃଖ ଆଉ ନା କି ଧନ। ମୋ ମୋବାଇଲ ମୁଁ ଫୋନ କରିବି, ଟିକେ କାମ ଅଛି। ଏଠି ମୁଁ ଚାଉଳକୁ ପାଣିରେ ବତେଇକି ରଖିଥିଲି, ଆଉ ଜିରା ନେଇଯାଇଛି, ଅଦା ଆଉ ରସୁଣ ନେଇଯାଇଛି, ତାକୁ ଗ୍ରାଇଣ୍ଡିଂ କରିଦେବି। ଏଠି ମୁଁ କଦଳୀ ମଞ୍ଜା ବି ସିଝେଇ ଦେଇଛି ପିଠଉ ଭଜା ପାଇଁ, ଆଉ ବୋଇତାଳୁ ଫୁଲକୁ ମୁଁ ଏମିତି ସଫା କରିଦେଇଛି, ଆକୁ ଧୋଇକି ପିଠଉରେ ବୁଡ଼େଇକି ମୁଁ ଏବେ ଖାଇଦେବି। ଆଉ ଗ୍ରାଇଣ୍ଡିଂ କଲା ପରେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ବି ମିଶେଇଛି। ମୁଁ କରୁଥିଲି ହିଁ ଆମ ଘର ଓନର ଯେ ସେ ଦିଦି ଆସିକି କହିଲେ କି ଯେ ତଳେ ପୂଜା ହେଉଛି, ତ ନନା ଆସିଲେଣି, ଆସ ବୋଲି କହିଲେ, ଆଉ ମୁଁ ଏଠି ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି, ସେଥିପାଇଁ ସବୁ ସେୟାର କରିପାରୁନି। ଏଠି ଦେଖନ୍ତୁ ମୋର ପିଠଉ ଭଜା ହେଇଯାଇଛି, ମୁଁ ଏବେ ଯାଉଛି, ଗଲେ ଦେଖେଇବି କୋଉ ପୂଜା କଣ ହଉଛି। ମୁଁ ବି ଯିବି,
ଏଠି ଦେଖିପାରୁଥିବେ ଆମେ ପଳେଇ ଆସିଛୁ ତଳକୁ। ଏଠି କ୍ୟାପଚର କ୍ରିଏସନ ପ୍ରଡକ୍ସନର ଆଜି ଗ୍ରାଣ୍ଡ ଓପନିଂ ଥିଲା। ଆଉ ଘର ଓନର ତାଙ୍କ ପୁଅ ସାଗର ଓଝା ତାଙ୍କର ଏଠି ଅଫିସ୍ କରିଛନ୍ତି, କ୍ୟାପଚର କ୍ରିଏସନର ଅଫିସ୍ ଏଠି କରିଛନ୍ତି। ଆପଣମାନେ ୟୁଟ୍ୟୁବରୁ ଡାଇରେକ୍ଟ କ୍ୟାପଚର କ୍ରିଏସନ ଆପଣ ସର୍ଚ୍ଚ କଲେ ବି ଆପଣ ତାଙ୍କ ଚ୍ୟାନେଲକୁ ପାଇଯିବେ, ଯାଇକି ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ତାଙ୍କ ଚ୍ୟାନେଲରେ ଆଣିଛନ୍ତି। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ତାଙ୍କୁ, ଆଉ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ମୋ ଡେସ୍କ୍ରିପ୍ସନ୍ ବକ୍ସରେ ବି ଚ୍ୟାନେଲର ଲିଙ୍କ ମୁଁ ଦେଇଦେବି, ଆପଣମାନେ ସେଠୁ ବି ଯାଇ ଦେଖିପାରିବେ। ଆଉ ପୂଜାରେ ମୁଁ ଆଟେଣ୍ଡ କରିପାରିଲିନି, ପୂଜା ସରିଯାଇଛି, ଘରେ କାମ ଥିଲା, ସେଇଥିପାଇଁ ମୁଁ ଟିକେ ଲେଟ୍ ହେଇଗଲା। ଆଉ ଏଠି ସମସ୍ତେ ବସି ପ୍ରସାଦ ଖାଉଛନ୍ତି। ହ୍ୟାଲୋ କହିଦିଅ ଟିକେ, କ'ଣ କହିଲୁ? ନମ ନମ କରୁଛୁ? ହଉ, ଓହୋ, ନମ ନମ କରୁଛୁ ସମସ୍ତଙ୍କୁ, ଆଉ କେତେ କେତେ ଗୁଡ୍ ବୟଟା ସେପଟେ କିଏ ଅଛି ନମ ନମ କରୁଛୁ? ହଉ ହଉ ଥାଉ ବେଟା, ଆଉ ନମ ନମ କହନା। ଆଉ ଏଠି ଆମେ ଏବେ ବସିଛୁ ଖାଇବା ପାଇଁକି। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଏଠି ଦେଖ ମୋ ପୁଅ ଘରକୁ ପଳାଉଥିଲେ ତ ଜଣେ ପାର୍ଟି କଲେ ବୋଲି ଏଠି ସେ ରାଗିକି ବସିଛି। ମୋ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି, ଦେଖା ହବ ଆଉ ଗୋଟେ ଭିଡ଼ିଓରେ ରହୁଛି। ଧନ୍ୟବାଦ।